नमस्कार साଙ୍ଗମାନେ ଆଜି କରିବା ମସୁର ଡାଲିରେ ଗୋଟେ ବଡ଼ା ତରକାରୀ। ଫାଷ୍ଟ ମସୁର ଡାଲିକି ଅଧଘଣ୍ଟେ ହେବ ପାଣିରେ ଭିଜେଇ ରଖିଥିଲି। ଆଳୁ ସିଝେଇଥିଲି, ତାକୁ ରସୁଣ ଆଉ ଲଙ୍କା ଦେଇକି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି ଦରଦରା ଟାଇପ୍ର, ପୁରା ପ୍ଲେନ୍ କରିବେନି। ତାକୁ ସବୁ ଗୁଣ୍ଡ ମସଲା ପକାଇ ଦେଇକି ପିଆଜ ଟିକେ ପକାଇ ଦେଇ ତାକୁ ଛୋଟ ଛୋଟ ବଲ୍ ଭଳିଆ ତାକୁ ଛାଣିଦେଲି ହେଲା। ତାକୁ ଛାଣି ଦେଇ ଦେଖନ୍ତୁ କେତେ ସୁନ୍ଦର ପୁରା କ୍ରିସ୍ପି ହେଇଛି, କେତେ ସୁନ୍ଦର ଭିତରଟା ବଢ଼ିଆ ସିଝି ଯାଇଛି। ଆଉ ଆକୁ ସସ୍ ଲଗେଇକି ଏମିତି ଖାଇଲେ ବହୁତ ବଢ଼ିଆ ଲାଗିବ। ତାପରେ ତେଲ ଟିକେ ଚିନି ଦେଇକି ଆଉ ଗୋଟା ମସଲା ଟିକେ ଦେଇକି ତ ପିଆଜ ଟିକେ ପକାଇଦେଲି, ଅଦା ରସୁଣ ପେଷ୍ଟ ଟିକେ ପକାଇଦେଲି। ଏଠି ସବୁ ଗୁଣ୍ଡ ମସଲାକୁ ପାଣି କରିଦେଲି, ତାପରେ ବିଲାତି ଟିକେ ଦେଇକି ବିଲାତିଟାକୁ ସିଝେଇଦେବା। ତାକୁ ସିଝିଗଲା ପରେ ସେ ଗୁଣ୍ଡ ମସଲାକୁ ଢାଳିଦେବା। ତାକୁ ଢାଳିଦେବା, ତାକୁ ଟିକେ କଷିଦେବା, ଭଲ ଭାବରେ କଷିଦେବା। ମସଲା ଯେତେ କଷିବେ ତରକାରୀ ଟେଷ୍ଟ ସେତେ ଲାଗିବ। ତ ତାପରେ ସେ ଆଳୁ ସିଝେଇ ରଖିଥିଲି ତାକୁ ଟିକେ କଷିଦେବା ଏ ମସଲା ସାଙ୍ଗରେ। ତାକୁ ଭଲ ଭାବରେ କଷି କୁଷା ଦେଇକି ତାପରେ ତାକୁ ଟିକେ ଘୋଡ଼େଇ କଷିଦେବା। ତାପରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଲୁଣ ପକାଇ ନଥିଲି, ଟିକେ ଲୁଣ ପକାଇଥିଲି ହେଲା। ତ ଲୁଣ ପକାଇ ତାପରେ ତାକୁ ଗରମ ପାଣି ଦେବେ, ଥଣ୍ଡା ପାଣି ଦେଲେ ତରକାରୀ ଟେଷ୍ଟ ଆସିବନି। ଗରମ ପାଣି ପକାଇ ତାକୁ ଟିକେ ଫୁଟିଗଲା ପରେ ତାକୁ ସବୁ ବଡ଼ା ଗୁଡ଼ାକୁ ପକାଇଦେବେ। ବଡ଼ା ଫୁଟି ଦେଇକି ତାକୁ ମାନେ ହାଲକା ପାଣି ରଖିଥିବେ, ଘୋଡ଼େଇ ଦେଲେ ସେ ଆପେ ପାଣି ଗୁଡ଼ାକ ସବୁ ଟାଣି ନେବ, ପୁରା ଶୁଖିଲା ହେଇଯିବ। ତାପରେ ଆଜି ଆମର ଦ୍ୱିପହର ଟାଇମ୍ରେ ବଡ଼ା ତରକାରୀ, ଭେଣ୍ଡି ଭଜା, ସାଲାଡ଼, ଭାତ। ରହିଲି, ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।